नमस्कार, आज आम एही वीडियो माध्यम रे 2016 मसीह रे हेतिबा आईसीडीएस सुपरवाइजर एग्जाम रो जहां भी किछि माने कंप्यूटर क्वेश्चन पडितला से कंप्यूटर क्वेश्चन जहां भी किछि पडितला से गुड के पूरा प्रॉपर डिस्कशन करबा एवं जा सब देखंतु जहां भी किछि क्वेश्चन पडितला सब क्वेश्चन गुड के आमे डिस्कशन करबा एवं ता सहित ताकु नै के जहां भी किछि ऑप्शन गुड थिला से ऑप्शन गुड को नै के कोन क्वेश्चन हेइ पारिबो से ऑप्शन गुड को मध्ये आमे पूरा पूरी प्रॉपर डिस्कशन करिबा एवं ता सहित ताकु नै के जहां भी किसी कांसेप्ट थिबो ओके कांसेप्ट गुड़ी को मध्ये हम पूरा पूरा डिटेल से डिस्कशन करिबा ओके। तो मोर आशा आपण माने पूरा फास्ट टू लास्ट पर्यंत वीडियो को देखिबे बिना स्किप करिके देखिबे ओके। तो स्किप करिबे नै कारण मु जहां भी किसी एक्स्ट्रा पॉइंट गुड़ी को कहिजी आपण माने देखि परिबे नै यदि आपण माने यदि स्किप करिबे तो एवं मु आपण माने गोटे फास्ट गोटे रिक्वेस्ट रहिबो कि आपण माने जेतेबेले भी वीडियो देखुछन्ती गोटे कॉपी एंड गोटे पेन ओके गोटे कॉपी एंड गोटे पेन धरिकी बसंतु जहाद्वारा कि मुझ जहाँ भी किसी एक्स्ट्रा पॉइंट गुड़क आपण मानक कह सेगुड़ को नोट करेंगे ओके जहाद्वारा कि आपण मैंने पर मैंने रिविजन करेंगे ओके। तो मोर आशा आपण मैंने मोर रिक्वेस्ट को रखिए और मोर आउ गए रिक्वेस्ट रहा कि आपण मैंने टिके खाली गोटे लाइक करदे ओके लाइक करदे ता सहित गोटे सब्सक्राइब करदे चैनल को यह वीडियो एंड गोटे आपण मान सहित आपण मान सांग सहित टे गए सेयार करदे ओके ओके। तो चलो तो हमें फास्ट क्वेश्चन को हमें ओके फास्ट क्वेश्चन कौन अच्छे ना फास्ट क्वेश्चन अच्छे देखो मैंने फास्ट जो 2016 मसीह जो एग्जाम होता से 40 टी क्वेश्चन पड़ता ओके। तो 40 टा क्वेश्चन को हमें डिस्कशन करवा ओके। फास्ट 81 नंबर क्वेश्चन देजी टू ऑटो फिट द विड्थ ऑफ कॉलम ओके। देखो आम मैंने कॉलम एंड रो क्योंठ अच्छे ना हूँ एम एस एक्सएल अच्छी ओके। तो एम एस एक्सएल से कही क्यों क्या साहब माउस हो कि कौ कि मध्यम आम मैंने गोटे कलम विड्थ मान प्रस्त को आम मैंने फिट करके अटो फिट करके फास्ट देखो जोटा कि सठिक आंसर हम ऑप्शन ए जोटा कि डबल क्लिक द राइट बॉर्डर अफ द कलम ओके। मानने देखो आप गोटे पूरा प्राक्टिकाल कर देखे दूसरे ओके। मु माइक्रोसॉफ्ट एक्सेल खोल ली ओके खोलला पर देखो मुझे धर एट लिखिली कौन ना हूँ सी ओके खाली सी लिखीदेली ओके। तापर ता साइड कलम लिखिली गोटे बक्स लिखिली कौन लिखिली ना स्कूल प्लस ओके स्कूल प्लस लिखिली देखो देखो सी जी स्पेस मानते देखो स्कूल प्लस जी लिखिले टे अधिक स्पेस मानने से नीड कर सी अल्प स्पेस नीड कर तो आम मैंने एमंर मानने स्पेस को देखिक आम कलम को सेट करवा ओके केमी करवा ना से कौन कहला सी ये कहला कि आम कौन कर डबल क्लिक द राइट बॉर्डर ऑफ द कलम मान मैं ये धर आम सी कति की जी ये जो कलम टा ये कलम रहा जो देखो राइट बॉर्डर ओके राइट बॉर्डर बॉर्डर उपर आम मैंने डबल क्लिक करवा जहाद्वारा कि देखो ऑटो फिट होगा ओके। से भाई भाव में स्कूल प्लस कथी जा स्कूल प्लस जो कलम अच्छे से कलम राइट बॉर्डर कथी जा डबल क्लिक करवा ओके। डबल क्लिक कले देखो पूरा ऑटो फिट होगा मानने जहाँ भी जितकी जगह से मैंने नीड करेंगे जितकी जगह दरकार गोटे आपर जहाँ भी लिखी थे से जी देखी थे से जगह लिखापी जी जगह दरकार से ही अनुसार से कलम टी पूरा से ऑटो फिट होके। आपण मान क्वेश्चन से पचार ओके। तो मोर आशा आप ठीक भाव में बुझीपारे ओके। तो ऑप्शन ए विल बी राइट आंसर दैट इज डबल क्लिक द राइट बॉर्डर ऑफ कॉलम ओके। ऑप्शन ए विल बी राइट आंसर ओके। तो परवर्ती क्वेश्चन को जीवा ओके। परवर्ती क्वेश्चन कह डिफरेंट कंपोनेंट्स ऑन द मदरबोर्ड ऑफ ए पीसी यूनिट आर कनेक्टेड टुगेदर बाय द सेट्स ऑफ पैरेलल इलेक्ट्रिकल कंडक्टिंग लाइंस आर कॉल्ड। देखो मो कंप्यूटर रे जहाँ भी किसी अदर कंपोनेंट्स गुड़क अच्छी से कंपोनेंट्स गुड़क कौन अच्छी ना हूँ देखो माउस अच्छी ओके माउस अच्छी आउ कौन अच्छी आम अच्छी कौन प्रिंटर अच्छी ओके प्रिंटर होगा तापर कौन है मानने स्पीकर होगा ओके स्पीकर होगा एमती बहुत सारा मान आम कौन कंपोनेंट्स गुड़क अच्छा से कंपोनेंट्स गुड़िक कंप्यूटर थी मदरबोर्ड सहित क्या मध्यम से कौन करती मैंने कनेक्ट हुआ ओके पचार ओके।
ତ କ୍ୟାବ୍ ମାଧ୍ୟମରେ ସେମାନେ କନେକ୍ଟ ହେଉଛନ୍ତି ନା ଅପସନ୍ ବି ଉଇଲ୍ ବି ରାଇଟ୍ ଆନ୍ସର ବସେସ୍ ଓକେ ଦେଖି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର ବସେସ୍ ସାହାଯ୍ୟରେ ମାନେ ଅଦର କମ୍ପୋନେଣ୍ଟ ମାନେ ପେରିଫେରାଲ କମ୍ପୋନେଣ୍ଟସ ଗୁଡ଼ିକୁ ମାନେ ଗୁଡ଼ିକ ମାନେ ମାନେ କମ୍ପ୍ୟୁଟରରେ ଥିବା ମଦରବୋର୍ଡ ସହିତ ସେ କନେକ୍ଟ ହେଉଥାନ୍ତି ଓକେ ତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମିନର ପଚାରିବ କି କମ୍ପ୍ୟୁଟର ମଦରବୋର୍ଡ ସହିତ ଯେଉଁ କମ୍ପୋନେଣ୍ଟସ ଗୁଡ଼ିକ କନେକ୍ଟ ହୋଇଥାନ୍ତି ସେହି କମ୍ପୋନେଣ୍ଟସ ଗୁଡ଼ିକୁ ଆମେ କ'ଣ କହିଥାନ୍ତି ଯୋଉଟାକି ସେ ହବ ଆନ୍ସର ହେଇଯିବ ପେରିଫେରାଲ କମ୍ପୋନେଣ୍ଟସ ଓକେ ସଠିକ୍ ଆନ୍ସର ହବ ପେରିଫେରାଲ କମ୍ପୋନେଣ୍ଟସ ଓକେ ସଠିକ୍ ଆନ୍ସର ହେଇଯିବ ଓକେ ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା ଓକେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ସର୍ଟକଟ୍ କି ଇଜ୍ ୟୁଜ୍ ଟୁ ଚେକ୍ ସ୍ପେଲିଂ ମାନେ ମାନେ ସ୍ପେଲିଂ କୁ ଚେକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି କୁ ୟୁଜ୍ କରିଥାନ୍ତି ଓକେ ମାନେ କୌଣସି ବି ଜାଗାରେ ମାନେ ଯେମିତିକି ଆମେ କୌଣସି ଗୋଟେ MS ୱାର୍ଡରେ କୌଣସି ଗୋଟେ ଡକ୍ୟୁମେଣ୍ଟ ତିଆରି କରୁଛନ୍ତି ସେଥିରେ ଯଦି ଆମେ ସ୍ପେଲିଂ ମାନେ କୋଉଟା ଭୁଲ ଅଛି କି ନାହିଁ ଆମେ ଚେକ୍ କରିବା ପାଇଁ କେଉଁ ସର୍ଟକଟ୍ କି କୁ ଆମେ ଆମେ ମାନେ ୟୁଜ୍ କରିଥାନ୍ତି ଯୋଉଟାକି ଅପସନ୍ ସି ଉଇଲ୍ ବି ରାଇଟ୍ ଆନ୍ସର FS7 ଓକେ FS7 ହେଇଯିବ ରାଇଟ୍ ଆନ୍ସର ଦେଖନ୍ତୁ ଫାର୍ଷ୍ଟ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କ'ଣ ପଚାରିବ ନା ଆମର ଯୋଉ କିବୋର୍ଡ ଆମେ ମାନେ ୟୁଜ୍ କରୁଛନ୍ତି ଓକେ ଯୋଉ କିବୋର୍ଡ ଆମେ ମାନେ ୟୁଜ୍ କରୁଛନ୍ତି ସେ କିବୋର୍ଡ ର ନାଁ କ'ଣ ଯୋଉଟା କି କ୍ୱାର୍ଟି ଓକେ ସେଥିରେ ଟୋଟାଲ କେତୋଟି କି ଅଛି ନା ଟୋଟାଲ 104ଟି କି ଅଛି ହେଲା ସେଥିରେ କେତୋଟି ଫଙ୍କସନ୍ କି ଅଛି ନା ଫଙ୍କସନ୍ କି କେତୋଟି ଅଛି ଯୋଉଟା କି 12ଟି ଓକେ ଏଟା ବି ଆପଣମାନଙ୍କୁ ପରୀକ୍ଷାରେ ପଚାରିବ ଓକେ ତ ସେଇ ଏଠି ସେ ଫଙ୍କସନ୍ କି କଥା କହିଛି FS7 ଗୋଟେ କ'ଣ ଫଙ୍କସନ୍ କି FS7 ସାହାଯ୍ୟରେ ଆମେ କ'ଣ କରିପାରିବା ନା ହଉଛି ମାନେ ସ୍ପେଲିଂ କି ଠିକ ଅଛି କି ନାହିଁ ଆମେ ଚେକ୍ କରିପାରିବା ଓକେ ତ ଏବେ ଆମେ ଜାଣିବା ସବୁ ଫଙ୍କସନ୍ କି ଗୁଡ଼ିକର କାମ ଓକେ ଦେଖନ୍ତୁ ଫାର୍ଷ୍ଟ FA1 ସାହାଯ୍ୟରେ ଆମେ କ'ଣ କରିପାରିବା ନା ହଉଛି ହେଲ୍ପ ହେଲ୍ପ ଅପସନ୍କୁ ଆମେ ମାନେ ଯାଇପାରିବା ଓକେ ଆପଣମାନେ କପିରେ ନୋଟ୍ କରିଦିଅନ୍ତୁ FA2 ସାହାଯ୍ୟରେ ଆମେ କ'ଣ କରିବା ନା କୌଣସି ଗୋଟେ ଫାଇଲର ନେମ୍ କୁ ରିନେମ୍ କରିପାରିବା ଓକେ ବା ଚେଞ୍ଜ କରିପାରିବା ଓକେ FA3 ସାହାଯ୍ୟରେ ଆମେ କ'ଣ କରିପାରିବା ନା କ'ଣ କରିପାରିବା ନା ସର୍ଚ୍ଚ କରିପାରିବା ଓକେ ସର୍ଚ୍ଚ କରିପାରିବା FA4 ସାହାଯ୍ୟରେ ଆମେ କ'ଣ କରିପାରିବା ନା ହଉଛି ପ୍ରୋଗ୍ରାମକୁ କ୍ଲୋଜ୍ କରିପାରିବା ଓକେ କୌଣସି ଗୋଟେ ପ୍ରୋଗ୍ରାମ ଯଦି ଆମେ ଚଲାଉଥିବା ତାକୁ ଆମେ କ୍ଲୋଜ୍ କରିପାରିବା FA5 ସାହାଯ୍ୟରେ ଆମେ କ'ଣ କରିପାରିବା ନା ହଉଛି ରିଫ୍ରେଶ କରିପାରିବା ଓକେ ଦେଖନ୍ତୁ ଆମେ FA4 କେବଳ FA4 ସାହାଯ୍ୟରେ ଆମେ କରିପାରିବା ନା ତା ସହିତ ଆମେ ମାନେ କ'ଣ କରନ୍ତି ନା ଅଲ୍ଟକୁ ଆମେ ଅଲ୍ଟକୁ କମ୍ବିନେସନ କରିକି ଆମେ ମାନେ ଅଲ୍ଟ ପ୍ଲସ୍ F4 କୁ କମ୍ବିନେସନରେ ଆମେ କୌଣସି ପ୍ରୋଗ୍ରାମକୁ କ୍ଲୋଜ୍ କରିପାରନ୍ତି ଓକେ ନେକ୍ସଟ ହେଉଛି FA6 FA6 ସାହାଯ୍ୟରେ ଆମେ ମାନେ କ'ଣ କରିପାରନ୍ତି ନା ହଉଛି ଆଡ୍ରେସ୍ ବାର୍କୁ ଓପନ୍ କରିପାରନ୍ତି ଓକେ ତାପରେ ଆସିଲା FA7 ଓକେ FA7 ସାହାଯ୍ୟରେ ଆମେ ମାନେ କ'ଣ କରିପାରନ୍ତି ନା ହଉଛି ସ୍ପେଲିଂ କୁ ଚେକ୍ କରନ୍ତି ଯୋଉଟାକି ଆମେ ଏବେ ମୁଁ କହିଲି ଓକେ ତ FA8 ସାହାଯ୍ୟରେ ଆମେ ମାନେ କ'ଣ କରନ୍ତି ନା ହଉଛି ରିବୁଟ୍ କରନ୍ତି ଆଉ ରହିଲା FA9 ରହିଲା FA9 ସାହାଯ୍ୟରେ ଆମେ ମାନେ କ'ଣ କରନ୍ତି ନା ବ୍ରାଇଟନେସ୍କୁ ଲୋ କରିପାରନ୍ତି ଓକେ FA9 ସାହାଯ୍ୟରେ ତାପରେ ଆସିଲା FA10 FA10 ସାହାଯ୍ୟରେ ଆମେ ବ୍ରାଇଟନେସ୍କୁ ହାଇ କରିପାରନ୍ତି FA11 ସାହାଯ୍ୟରେ ଆମେ ମାନେ କ'ଣ କରିପାରନ୍ତି ନା ହଉଛି ଫୁଲ୍ ସ୍କ୍ରିନ୍ କରିପାରନ୍ତି ଓକେ ଫୁଲ୍ ସ୍କ୍ରିନ୍ ଆଣ୍ଡ FA12 ସାହାଯ୍ୟରେ ଆମେ ମାନେ କ'ଣ କରିପାରନ୍ତି ନା ହଉଛି ସେଭ୍ ଆଜ୍ ଓକେ ଗୋଟେ ଫାଇଲକୁ ଆମେ ଅନ୍ୟ ନାଁରେ ଅଲଗା ଜାଗାରେ ସେଭ୍ କରିପାରିବା ଓକେ FA12 ଫଙ୍କସନ୍ କି ସାହାଯ୍ୟରେ ଓକେ ତ ମୋର ଆଶା ଆପଣମାନେ ଫଙ୍କସନ୍ କି କୁ ଠିକ୍ ଭାବରେ ବୁଝିପାରିଥିବେ ଓକେ ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା ଓକେ ଆପଣମାନେ ସର୍ଟକଟ୍ କିକୁ ନେଇକି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଥିଲି ଓକେ ତ ଆପଣମାନେ ଯାଇକି ସେ ଚ୍ୟାନେଲରେ ସେଟା ଆଭେଲେବୁଲ ଅଛି ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିଦେବେ ମୁଁ ଆପଣମାନଙ୍କ ପାଇଁ ସର୍ଟକଟ୍ କି କରିଛି ଏବଂ ତା ସହିତ ତା ପ୍ରାକ୍ଟିକାଲ ଆମେ କେମିତି କରିପାରିବା ସେଟା କରନ୍ତି ପ୍ରାକ୍ଟିକାଲି ସେଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ ଯୋଉଟାକି ଚ୍ୟାନେଲରେ ଅଛି ଓକେ ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପଚାରୁଛି ହ୍ୱାଟ୍ ଇଜ୍ ଦ ସର୍ଟକଟ୍ କି ଟୁ
सब्सक्रिप्ट द सिलेक्टेड टेक्स्ट देखो सब्सक्रिप्ट सब्सक्रिप्ट माने कौन एंड सुपर स्क्रिप्ट माने कौन मैं आपण मानको फास्ट कह दउछु ओके देखो फास्ट हो सुपर स्क्रिप्ट ओके सुपर माने ऊपर थिबो सुपर स्क्रिप्ट माने देखो आमे माने माने गणित रे कला बेले एक्स स्क्वायर करोंदी एक्स रे ऊपर कौन होला टू रहला एटा ही सुपर स्क्रिप्ट कहितें आमे कोइ ओके आ रहला सबस्क्रिप्ट जोटा आपण मानको पचार छि ओके सबस्क्रिप्ट सबस्क्रिप्ट आम क्या कहते ना हूँ एच ए टू एस ओ फोर ओके देखो ये एच ए हाइड्रोजन सैड गोटे टू लिखाला तले लिखाला सुपर स्क्रिप्ट कौन लिखा होता ना ऊपर लिखा होता सबस्क्रिप्ट कौन लिखा ना तले लिखाला टू टा तो यहाँ हूँ सबस्क्रिप्ट एग्जांपल ओके तो देखो तो आम मैंने सुपर स्क्रिप्ट करने के सर्टकट की यूज करते ना सुपर स्क्रिप्ट को यूज माने यूज करिया पाई आमे माने कौन सर्टकट की को यूज करथन ना हो कंट्रोल प्लस शिफ्ट प्लस क्लस सिन ओके ओके एठी किन पचा दे सुपर सबस्क्रिप्ट ओके सबस्क्रिप्ट पाई आमे माने केउ सर्टकट की को यूज करथन ना हो ऑप्शन ए विल बी राइट आंसर कंट्रोल प्लस इक्वल टू ओके कंट्रोल प्लस इक्वल टू सहायता आमे माने कोन करनदे ना हो सबस्क्रिप्ट को यूज कर परनदे ओके बुझेला तो परवर्ती क्वेश्चन कौन देना व्हाट कैरेक्टर ऑफ रीड ओनली मेमोरी रोम मेक्स इट यूजफुल ओके आपण मानको फास्ट गोटे क्वेश्चन पचार कि रोम रा फुल फॉर्म कौन ओके आने कौन करेंगे रीड ओनली मेमोरी ओके आपने कमेंट जन कि राम रा फुल फॉर्म कौन ओके देखो से कहे कि आम मैंने कंप्यूटर सिस्टम रे रोम को कौन पाई यूज करते हैं के मानते रोम कौन अच्छी जहा द्वारा कि यूज करते यूज करती तो कहते ऑप्शन सी विल बी राइट आंसर जोटा कि डाटा इन द रोम इज नॉन वोलेटाइल दैट इज इट रिमेन्स देयर इवन विदाउट इलेक्ट्रिसिटी देखो मानते रोम टाइम कौ प्रकार मेमोरी से हूँ गोटे नॉन वोलेटाइल मेमोरी ओके नॉन वोलेटाइल मेमोरी तो से आम रोम को यूज कर पारती आपण मन गोटे क्वेश्चन उठा कि भोलाटाइल मान कौन एंड नॉन भोलाटाइल मान कौन देखो भोलाटाइल मान कौन जब भोलाटाइल मेमोरी मान कौन जो मेमोरी को आम कंटिन्यूअस पावर सप्लाई करने फल डाटा को आम जहाँ भी किसी से डाटा गुड़िक प्रकार मेमोरी स्टोर कर रखि था मेमोरी गुड़िक इलेक्ट्रिसिटी मानते दौरान तो से डाटा गुड़ी स्टोर करेंगे जदि आम मैंने इलेक्ट्रिसिटी देना तो डाटा गुड़ी सब कौन हम डिलीट हो प्रकार मेमोरी ना हूँ वोलेटाइल मेमोरी आ नॉन वोलेटाइल मेमोरी मान कौन ना जब आप डाटा गुड़ सेव कले जदि पावर सप्लाई दिंतु अबा न दिंतु से गुड से डाटा गुड़िक से भाई भाव में स्टोर होकर रिच्छी भी डिलीट हम ना ओके तो आम कहते हैं नॉन वोलेटाइल मेमोरी नॉन वोलेटाइल मेमोरी गोटे एग्जांपल हूँ कौटा ना हूँ रोम ओके तो से आम मैंने रोम को यूज करते हैं ओके कंप्यूटर सिस्टम रे ओके रोम को आम आउ कौन कहते ना हूँ परमानेंट मेमोरी ओके कौन कहते ना परमानेंट मेमोरी ओके परवर्ती क्वेश्चन को जी जोटा कि कही फ्री ऑफ कॉस्ट रिपेयर ऑफ सॉफ्टवेयर बग अवेलेबल ऑन इंटरनेट इज कॉल्ड देखो देखो फास्ट में आपण मानक कहूँ बग कौन एंड डिबग कौन एंड पैच कौन ओके धैर्य सहित भिड को देखते ओके बग मान कौन देखो कंप्यूटर सिस्टम रे जहाँ भी किसी एरर गुड़िक थाए एरर थाए ओके से ही एरर गुड़क आम कौन ना बग ओके से ही एरर गुड़क आम जो प्रोसेस रे फाइंड कर पारती फिक्स कर पारती से ही प्रोसेस को आम मैंने कही था डिबग ओके डीबग ओके बुझेला नेक्स्ट आइला देखंतु सही माने माने सही जो एरर गुड़ी को आमे जे सॉफ्टवेयर सहाय्य रे माने फिक्स और माने सॉल्व कर पारंती तो सही सॉफ्टवेयर गुड़ी आमे कहिथंती कौन ना होती पैच ओके तो सेरा सही सॉफ्टवेयर गुड़ी का कौन था ना इंटरनेट रे अवेलेबल था तो सेरा को आमे कहिथंती ऑप्शन सी विल बी राइट आंसर दैट इज पैच ओके ओके परवर्ती क्वेश्चन मल्टीपल कैलकुलेशन
କ୍ୟାନ୍ ବି ମେଡ୍ ଇନ୍ ଏ ସିଙ୍ଗିଲ୍ ଫର୍ମୁଲା ୟୁଜିଂ। ଦେଖନ୍ତୁ ମଲ୍ଟିପୁଲ କାଲକୁଲେସନ କୁ ଆମେ ମାନେ ଗୋଟେ ସିଙ୍ଗିଲ୍ ଫର୍ମୁଲାରେ ସଲ୍ଭ କରିପାରନ୍ତି। ଓକେ, ତ ସେହି ସିଙ୍ଗିଲ୍ ଫର୍ମୁଲାକୁ ଆମେ କ'ଣ କହିଥାନ୍ତି, ଯୋଉଟା କି ଅପସନ୍ ବି ୱିଲ୍ ବି ରାଇଟ୍ ଆନ୍ସର, ଦ୍ୟାଟ୍ ଇଜ୍ ଆର୍ ଏ ଫର୍ମୁଲା। ଓକେ, ଅପସନ୍ ବି ୱିଲ୍ ବି ରାଇଟ୍ ଆନ୍ସର। ଓକେ, ଆର୍ ଏ ଫର୍ମୁଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ ଆର୍, ମାନେ କହିଛି କି ଏ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ ଗୁଡ଼ିକ କ'ଣ ଗୋଟେ, ସେଗୁଡ଼ିକ କ'ଣ। ଅପସନ୍ ବି ୱିଲ୍ ବି ରାଇଟ୍ ଆନ୍ସର, ପେଜ୍ ଓରିଏଣ୍ଟେସନ। ଓକେ ଓକେ, ବୁଝିଲା। ଦେଖନ୍ତୁ ପୋର୍ଟ୍ରେଟ୍ ଆମେ କାହାକୁ କହିଥାନ୍ତି ନା, ଦେଖନ୍ତୁ ଏଇଭଳି ଭାବରେ ଯେ ଆପଣ ମାନେ ଏ ଫୋର୍ ସାଇଜ୍ରେ ଯୋଉ ଜେରକ୍ସ କରନ୍ତି, ଜେରକ୍ସ କରନ୍ତି, ସେଟା ହଉଛି ଏ ମାନେ ପୋର୍ଟ୍ରେଟ୍। ଓକେ, ଦେଖନ୍ତୁ ଆପଣ ମାନେ ଦେଖନ୍ତୁ ୟୁଟ୍ୟୁବର ଯୋଉ ସ୍ଲାଇଡ୍ ଆପଣ ମାନେ ପଢ଼ଉଛନ୍ତି, ସେଟା ହଉଛି କ'ଣ ନା ପିପିଟି, ଯୋଉ ପିପିଟି ପାୱାର ପଏଣ୍ଟ ଯୋଉ ଆପଣ ମାନେ ତିଆରି କରନ୍ତି ଯୋଉ ସ୍ଲାଇଡ୍, ସେଟା ହଉଛି କ'ଣ ଲ୍ୟାଣ୍ଡସ୍କେପ। ଓକେ, ଦେଖନ୍ତୁ ମୁଁ ଲେଖିଦେଉଛି, ଏଇଟା ଏଇଟା ହଉଛି ଲ୍ୟାଣ୍ଡସ୍କେପ ଆଣ୍ଡ ଏଟା ହଉଛି ପୋର୍ଟ୍ରେଟ୍। ଓକେ, ବୁଝିଲା। ପରବର୍ତ୍ତୀ କ୍ୱେଶ୍ଚିନ, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଇଫେକ୍ଟ ଅଫ୍ ରୋଲ୍ ବ୍ୟାକ୍ କମାଣ୍ଡ ଇନ୍ ଏ ଟ୍ରାନ୍ଜାକ୍ସନ୍। ଓକେ, ମାନେ ଆପଣ ମାନେ ଗୋଟେ କମାଣ୍ଡ ପଛ କେଉଁ କମାଣ୍ଡ ସାହାଯ୍ୟରେ ଆପଣ ମାନେ ଗୋଟେ ଯାହା ବି କିଛି କାମ କରିଥିବେ, ତ ଗୋଟେ ଷ୍ଟେପ୍ ପଛକୁ ଆସିପାରିବେ। ଓକେ, ଯେଉଁଟାକି ଅପସନ୍ ଏ ୱିଲ୍ ବି ରାଇଟ୍ ଆନ୍ସର, ଅନ୍ଡୁ ଅଲ୍ ଚେଞ୍ଜେସ୍ ଟୁ ଦ ଡାଟା ବେସ୍ କ୍ରିଏଟେଡ୍ ଡ୍ୟୁରିଂ ଦ କରେଣ୍ଟ ଟ୍ରାନ୍ଜାକ୍ସନ୍। ଓକେ, ଅପସନ୍ ଏ ୱିଲ୍ ବି ରାଇଟ୍ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, 90 ନମ୍ବର କ୍ୱେଶ୍ଚିନ୍, ଏ ଡିଭାଇସ୍ ଦ୍ୟାଟ୍ ଇଜ୍ କନେକ୍ଟେଡ୍ ଟୁ ଏ ମଦର୍ ବୋର୍ଡ ଇଜ୍ କଲ୍ଡ। ଦେଖନ୍ତୁ ମୁଁ ଏଇଟା ଆପଣମାନଙ୍କୁ କହିସାରିଛି, ଯେଉଁ ଡିଭାଇସ୍ ଗୁଡ଼ିକ କମ୍ପ୍ୟୁଟର ସିଷ୍ଟମରେ ଥିବା ମଦର୍ ବୋର୍ଡ ସହିତ କନେକ୍ଟ ହୋଇଥାନ୍ତି, ସେହି ଡିଭାଇସ୍ ଗୁଡ଼ିକୁ ଆମେ କ'ଣ କହିଥାନ୍ତି, ଯେଉଁଟାକି ଅପସନ୍ ସି ୱିଲ୍ ବି ରାଇଟ୍ ଆନ୍ସର, ପେରିଫେରାଲ ଡିଭାଇସ୍ କହିଥାନ୍ତି। ଓକେ, ଆପଣମାନଙ୍କୁ କହିସାରିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି କି କଲେକ୍ଟିଂ କଲେକ୍ଟିଂ ପର୍ସନାଲ ଇନଫର୍ମେସନ ଆଣ୍ଡ ଇଫେକ୍ଟିଭ ପୋଜିଂ ଇଟ୍ ଆଜ୍ ଦ୍ୟାଟ୍ ଅଫ୍ ଆନାଦର ଇଣ୍ଡିଭିଜୁଆଲ ଇଜ୍ ନୋନ୍ ଆଜ୍ ଦ କ୍ରାଇମ୍ ଅଫ୍। ଦେଖନ୍ତୁ ଆପଣ ମାନେ କୌଣସି କାହାର ବି ପର୍ସନାଲ ଇନଫର୍ମେସନ ଗୁଡ଼ିକ ମାନେ ଚୋରି କରିକି ଆଣନ୍ତି ଏବଂ ଆମେ ଆପଣ ମାନେ ୟୁଜ୍ କରିଥାନ୍ତି, ସେହି ପ୍ରକାରର ସେହି କ୍ରାଇମଟାକୁ ଆମେ କେଉଁ କ୍ରାଇମ୍ କହିଥାନ୍ତି, ଯୋଉଟାକି ଅପସନ୍ ସି ୱିଲ୍ ବି ରାଇଟ୍ ଆନ୍ସର, ଆଇଡେଣ୍ଟିଟି ଥେଫ୍ଟ। ଓକେ, ଆଇଡେଣ୍ଟିଟି ଥେଫ୍ଟ ଥେଫ୍ଟ ଓକେ, ଆପଣ ମାନେ ଯଦି କୌଣସି ବି ସାଙ୍ଗମାନଙ୍କର ହଉ କାହାର ବି ଯଦି ସେମାନଙ୍କର ପର୍ସନାଲ ଇନଫର୍ମେସନ କୁ ଚୋରି କରିକି ବା କଲେକ୍ଟ କରିକି ଯଦି ଆପଣ ମାନେ ୟୁଜ୍ କରୁଛନ୍ତି, ସେଟାକୁ ଆମେ କହିଥାନ୍ତି କ୍ରାଇମ୍ ଅଫ୍ ଆଇଡେଣ୍ଟିଟି ଥେଫ୍ଟ। ଓକେ, ଥେଫ୍ଟ। ଓକେ, ତ ଆପଣ ମାନେ ଅପସନ୍ ଡିଟା ମାନେ କ'ଣ, ହ୍ୟାକିଂ। ଦେଖନ୍ତୁ ଆପଣମାନଙ୍କର କମ୍ପ୍ୟୁଟର ହଉ କିମ୍ବା ଆପଣମାନଙ୍କର ମୋବାଇଲ ହଉ, ଯଦି ଆଉ ଜଣେ କିଏ ସେଟାକୁ ପୁରା କଣ୍ଟ୍ରୋଲ କଲା, ମନିଟର କଲା, ତାକୁ ଆମେ କହିଥାନ୍ତି ହ୍ୟାକିଂ। ଓକେ, ବୁଝିହେଲା। ଏବଂ ତା ସହିତ ପରବର୍ତ୍ତୀ କ୍ୱେଶ୍ଚିନକୁ ଆମେ ଯିବା, ଆଉ ଗୋଟେ ହେଲା ସ୍କୁଲିଂ। ଓକେ, ଆପଣମାନେ ଯଦି କୌଣସି ବି କମାଣ୍ଡକୁ କ'ଣ କରନ୍ତି ମାନେ ହୋଲ୍ଡ କରି ରଖନ୍ତି, ଗୋଟେ ଆପଣମାନଙ୍କର ମାନେ କମ୍ପ୍ୟୁଟର ହଉ କିମ୍ବା କୋଉଠି ବି ଆପଣମାନେ ଅଲଗା ଗୋଟେ ଡିଭାଇସ୍ ରହୁ ମାନେ କ'ଣ କରନ୍ତି ନା ଏକ୍ଜିକ୍ୟୁଟ କରିବା ପାଇଁ ଯୋଉ ହେଲ୍ଡ କରି ରଖନ୍ତି, ସେଟାକୁ ଆମେ କହିଥାନ୍ତି ସ୍ପୁଲିଂ। ଓକେ, ଆଉ ରହିଲା ସ୍ପୁଫିଂ। ଦେଖନ୍ତୁ ଆପଣମାନଙ୍କ ପାଖକୁ ଗୋଟେ ସ୍କାମର ମାନେ ମେସେଜ୍ ଆସୁଥିବ କି ଇମେଲ ଆସୁଥିବ, ଆପଣମାନେ ଦେଖନ୍ତୁ ଆପଣମାନେ ଯଦି ଫୋନ ପେ ରୁ ଗୋଟେ ଆସୁଥିବ ନୋଟିଫିକେସନ ଆସୁଥିବ, ମେଲ ଆସୁଥିବ, ତ ସେଟା ହଉଛି ଆପଣମାନେ ଦେଖୁଥିବେ ଫୋନ ପେ ଯୋଉ ଯୋଉ ଟାଇପ୍ର ମେଲ୍ କରେ ସେଇ ଟାଇପ୍ର ହିଁ ମେଲ୍ ଆସୁଥିବ, ଆପଣମାନେ ଜାଣିପାରିବେନି କି ସେଟା ହଉଛି ଅରିଜିନାଲ ମାନେ ଫୋନ ପେ ରୁ ଆସିଛି କି ଅନନୋନ୍ ପର୍ସନ ଅନନୋନ୍ ସୋର୍ସ ରୁ ଆସିଛି, ସେଟାକୁ ଆମେ କହିଥାନ୍ତି ସ୍ପୁଫିଂ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା, ତ ପିଡିଏଫ୍ ଟ୍ରାନ୍ସଫର, ପିଡିଏଫ୍ ର ଫୁଲ୍ ଫର୍ମ କ'ଣ ହବ, ଯୋଉଟା କି ଅପସନ୍ ବି ୱିଲ୍ ବି ରାଇଟ୍ ଆନ୍ସର, ପୋର୍ଟେବୁଲ ଡକ୍ୟୁମେଣ୍ଟ ଫର୍ମାଟ। ଓକେ, ଯୋଉଟା କି ମୁଁ ଏଇ ସର୍ଟ ଫର୍ମ ଆଣ୍ଡ ଲଙ୍ଗ ମାନେ ତାର ଫୁଲ୍ ଫର୍ମ କୁ ନେଇକି ଗୋଟେ ଭିଡିଓ କରିଛି, ଗୋଟେ ଘଣ୍ଟାର ଭିଡିଓ, କମ୍ପ୍ୟୁଟରରେ ଯେତିକି ସର୍ଟ ଫର୍ମ ଅଛି ସେ ଗୋଟେ ଭିଡିଓରେ ହିଁ ଅଛି, ତ ଆପଣମାନେ ଯାଇକି ଚ୍ୟାନେଲ ଏଇଟା ଆଭେଲେବୁଲ ଅଛି ସେ ଭିଡିଓଟି, ତ ଆପଣମାନେ ଯାଇକି ସେ ଭିଡିଓଟାକୁ ଦେଖିପାରିବେ। ଓକେ, ତ ଅପସନ୍ ବି ୱିଲ୍ ବି ରାଇଟ୍ ଆନ୍ସର, ପୋର୍ଟେବୁଲ ଡକ୍ୟୁମେଣ୍ଟ ଫର୍ମାଟ ଯୋଉଟାକି ପିଡିଏଫ୍ ର ଫୁଲ୍ ଫର୍ମ ଅଟେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି କି ଏ ୱାର୍କସିଟ୍ ଇଜ୍ ମେଡ୍ ଅଫ୍ କଲମ୍ସ ଆଣ୍ଡ ରୋଜ୍ ହୁଆରିନ୍, ମାନେ ଦେଖନ୍ତୁ ମାନେ ୱାର୍କସିଟ୍ ରେ
କଲମ ଆଣ୍ଡ ରୋ ଗୁଡିକ କେଉଁଭଳି ଭାବରେ ସଜେଇ ହୋଇକି ରହିଥାନ୍ତି, ଯୋଉଟା କି ଅପସନ ବି ଉଇଲ ବି ରାଇଟ ଆନ୍ସର, କଲମ୍ସ, ରନ୍ସ, ଭର୍ଟିକାଲି ଆଣ୍ଡ ରୋ, ରନ୍, ହରାଇଜୋଣ୍ଟାଲ। ଓକେ, ଭର୍ଟିକାଲି ମାନେ କ'ଣ ଏଇଭଳିଆ, ଆଣ୍ଡ ହରାଇଜୋଣ୍ଟାଲି ମାନେ ଏଇଭଳିଆ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ, ଏ ସେଟ୍ ଅଫ୍ ପ୍ରୋଗ୍ରାମ୍ସ ଡିଜାଇନ୍ ଟୁ ମ୍ୟାନେଜ୍ ଦ ରିସୋର୍ସେସ୍ ଅଫ୍ କମ୍ପ୍ୟୁଟର ଇନକ୍ଲୁଡିଂ ଷ୍ଟାର୍ଟିଂ ଦ କମ୍ପ୍ୟୁଟର, ମ୍ୟାନେଜିଂ ପ୍ରୋଗ୍ରାମ୍ସ ଆଣ୍ଡ ମେମୋରି ଆଣ୍ଡ କୋଡିନେଟିଂ ଟାସ୍କ ବିଟୁଇନ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସେସ୍ ଇଜ୍ କଲ୍ଡ। ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟରରେ କେଉଁ ସେଟ୍ ଅଫ୍ ପ୍ରୋଗ୍ରାମ୍, ଯୋଉଟା କି କମ୍ପ୍ୟୁଟରରେ ଥିବା କମ୍ପ୍ୟୁଟରକୁ ଷ୍ଟାର୍ଟ କରେ, ଆଉ କମ୍ପ୍ୟୁଟରରେ ଥିବା ପ୍ରୋଗ୍ରାମ ଗୁଡ଼ିକୁ ମ୍ୟାନେଜ୍ କରେ, ଏବଂ କମ୍ପ୍ୟୁଟରରେ ଥିବା ମେମୋରିକୁ ମଧ୍ୟ କୋଡିନେଟ୍ କରେ, ଏବଂ କମ୍ପ୍ୟୁଟରରେ ଇନପୁଟ୍ କରାଯାଉଥିବା ବା ୟୁଜର ଯାହା ବି କିଛି ଇନପୁଟ୍ କରେ ସେହି ଟାସ୍କ ଗୁଡ଼ିକୁ ସେ ମଧ୍ୟ କୋଡିନେଟ୍ କରେ, ଏବଂ ତା ସହିତ ୟୁଜରକୁ ଆଉଟପୁଟ୍ ଦେଇଥାଏ, ତ ସେ କିଏ ଦେଇଥାଏ? ଓକେ, ତ ଯୋଉଟାକି ଅପସନ୍ ହବ, ଅପସନ୍ ଡି ଉଇଲ୍ ବି ରାଇଟ୍ ଆନ୍ସର, ଅପରେଟିଂ ସିଷ୍ଟମ। ଓକେ, ଅପସନ୍ ଡି ଉଇଲ୍ ବି ରାଇଟ୍ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ, ହ୍ୱିଚ୍ କମାଣ୍ଡ ଇଜ୍ ୟୁଜ୍ ଟୁ କପି ଦ ଫର୍ମୁଲା ନଟ୍ ଦ ଭ୍ୟାଲୁ ଫ୍ରମ୍ ୱାନ୍ ଡାଟା ଟୁ ଆନାଦର। ଓକେ, ଏଇଟା ହେଉଛି ଆର୍ଆଇ କ୍ୱେଶ୍ଚିନ୍ ପଡ଼ିଥିଲା 2014 କି 15 ମସିହାରେ ଆର୍ଆଇ କ୍ୱେଶ୍ଚିନ୍ ପଡ଼ିଥିଲା, ଯୋଉଟାକି ଅପସନ୍ ବି ହେବ ରାଇଟ୍ ଆନ୍ସର, ପେଷ୍ଟ ସ୍ପେଶାଲ। ଓକେ, ଓକେ, ମାନେ ଆପଣମାନେ ମାନେ କିଛି ଯଦି କପି କରୁଛନ୍ତି, ତାର ସେ କପି କରିବାର ଯୋଉ କପି କରୁଛନ୍ତି ତା କେବଳ ଫର୍ମୁଲାଟା ହେଉଛି କପି ହବ, କିନ୍ତୁ ଭ୍ୟାଲୁ ଗୁଡ଼ିକ କପି ହବ ନାହିଁ। ତ ଏଇଟା କାହା ମାଧ୍ୟମରେ ଆମେ କରିପାରିବା ନା ହେଉଛି ପେଷ୍ଟ ସ୍ପେଶାଲ ମାଧ୍ୟମରେ ଆମେ ମାନେ କରିପାରିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍, ହାଉ କ୍ୟାନ୍ ୱି ସେଟ୍ ପେଜ୍ ବର୍ଡର ଇନ୍ ଏକ୍ସେଲ, ମାନେ ଆମେ ଏକ୍ସେଲରେ ପେଜ୍ ବର୍ଡର ଆମେ ମାନେ କାହା ମାନେ କେମିତି ଦେଇପାରିବା, ଯେଟାକି ଅପସନ୍ ସି, ୟୁ କ୍ୟାନ୍ ନଟ୍ ସେଟ୍ ପେଜ୍ ବର୍ଡର ଇନ୍ ଏକ୍ସେଲ, ମାନେ ଆମେ ଏକ୍ସେଲର ବର୍ଡରରେ ଆମେ ମାନେ ଏକ୍ସେଲରେ ଆମେ ମାନେ ପେଜ୍ ବର୍ଡର ଦେଇପାରିବା ନାହିଁ। ଓକେ, ଅପସନ୍ ସି ଉଇଲ୍ ବି ରାଇଟ୍ ଆନ୍ସର। ଓକେ, କିନ୍ତୁ ଆମେ ଅଫିସରେ ବା ୱାର୍ଡରେ ଆମେ ଦେଇପାରିବା, ମାଇକ୍ରୋସଫ୍ଟ ୱାର୍ଡରେ ଆମେ ମାନେ ପେଜ୍ ବର୍ଡର ଦେଇପାରିବା, କିନ୍ତୁ କିନ୍ତୁ ଆମେ ମାନେ ଏକ୍ସେଲରେ ଦେଇପାରିବା ନାହିଁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ, ଦ ଫାଇଲ୍ ରେସ୍ପନ୍ସିବଲ୍ ଫର ଷ୍ଟାର୍ଟିଂ ଏମ୍ଏସ୍ ଏକ୍ସେଲ, ଏମ୍ଏସ୍ ଏକ୍ସେଲ ଷ୍ଟାର୍ଟିଂ ହେବା ପାଇଁ କିଏ ରେସ୍ପନ୍ସିବଲ? ଓକେ, ବା କେଉଁ ପ୍ରକାରର କେଉଁ ଫାଇଲ୍ ରେସ୍ପନ୍ସିବଲ, ଯୋଉଟାକି ଅପସନ୍ ସି ଏକ୍ସେଲ ଡଟ୍ ଇଏକ୍ସି ରେସ୍ପନ୍ସିବଲ। ଓକେ, ଅପସନ୍ ସି ଉଇଲ୍ ବି ରାଇଟ୍ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ, କଣ୍ଟ୍ରୋଲ ଜେଡ୍ ଅପସନ୍ ଇଜ୍ ୟୁଜ୍ ଟୁ, କଣ୍ଟ୍ରୋଲ ଜେଡ୍ ଅପସନ୍ ଆମେ ମାନେ କ'ଣ ପାଇଁ ୟୁଜ୍ କରିଥାନ୍ତି, ଯୋଉଟାକି ଅପସନ୍ ହେ ଆପଣମାନେ ଜାଣିଛନ୍ତି ଅନ୍ଡୁ ଦ ଲାଷ୍ଟ ଲାଷ୍ଟ ଆକ୍ସନ। ଓକେ, ମାନେ ଆମେ ଅନ୍ଡୁ ପାଇଁ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଆମେ ମାନେ କ'ଣ ପାଇଁ ୟୁଜ୍ କରିଥାନ୍ତି ନା କଟ କଟ ଆଣ୍ଡ ପେଷ୍ଟ ପାଇଁ ୟୁଜ୍ କରିଥାନ୍ତି, କଣ୍ଟ୍ରୋଲ ପ୍ଲସ୍ ୱାଇ ଆମେ ମାନେ ରେଡୋ ପାଇଁ ୟୁଜ୍ କରିଥାନ୍ତି, ଆଣ୍ଡ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଆମେ ମାନେ ଅନ୍ଡୁ ପାଇଁ ୟୁଜ୍ କରିଥାନ୍ତି। ଓକେ, ଟିକେ ମନେ ରଖିଦେବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, ପ୍ରେସିଂ ଏଫ୍8 କି 3 ଟାଇମ୍ସ ସିଲେକ୍ଟ, ନାଇଁ ଦେଖନ୍ତୁ ଏଫ୍8 କୁ ଆମେ ଯଦି ଆମେ ମାନେ ଯଦି 3 ଥର ପ୍ରେସ୍ କରିବା ତ ସେ କ'ଣ ହବ, ଯୋଉଟାକି ଅପସନ୍ ବି ଉଇଲ୍ ବି ରାଇଟ୍ ଆନ୍ସର, ଗୋଟେ ସେଣ୍ଟେନ୍ସ କୁ ସିଲେକ୍ଟ କରିବ। ଓକେ, ଯଦି ଆପଣ ମାନେ ଏଫ୍8 କି କୁ 3 ଥର ଯଦି ମାନେ କ୍ଲିକ୍ କରୁଛନ୍ତି ତ ଗୋଟେ ସେଣ୍ଟେନ୍ସ କୁ ସେ ସେଣ୍ଟେନ୍ସ କୁ ସେ ମାନେ ସିଲେକ୍ଟ କରିବ, ଯଦି ଆପଣ ମାନେ 4 ଥର ପ୍ରେସ୍ କରୁଛନ୍ତି ତ ସେ ଗୋଟେ ପାରାଗ୍ରାଫ କୁ ସିଲେକ୍ଟ କରିବ, ଏବଂ ଯଦି ଆପଣ ମାନେ 5 ଥର ମାନେ ସିଲେକ୍ଟ କରୁଛନ୍ତି ତ ସେ ଏଣ୍ଟାୟାର ମାନେ ଅଲ୍ ଡକ୍ୟୁମେଣ୍ଟ କୁ ସେ ସିଲେକ୍ଟ କରିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ, ଦ ପ୍ରୋସେସ୍ ଅଫ୍ ଲୋଡିଂ ଓଏସ୍ ଫାଇଲ୍ସ ଫ୍ରମ୍ ହାର୍ଡ ଡିସ୍କ ଇନ୍ ଟୁ ଦ ମେନ୍ ମେମୋରି ଇଜ୍ କଲ୍ଡ। ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ଅପରେଟିଂ ସିଷ୍ଟମଟା ହାର୍ଡ ଡିସ୍କରୁ ମେନ୍ ମେମୋରିରେ ଲୋଡ୍ ହୋଇଥାଏ ସେହି ପ୍ରୋସେସ୍କୁ ଆମେ ମାନେ କ'ଣ କହିଥାନ୍ତି, ଯୋଉଟାକି ଅପସନ୍ ଏ ବୁଟିଂ କହିଥାନ୍ତି। ଓକେ, ଅପସନ୍ ଏ ବୁଟିଂ କହିଥାନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ, ଦ ଆପ୍ଲିକେସନ୍ସ
दैट कंबाइन टेक्स्ट साउंड ग्राफिक्स मोशन वीडियो एंड और एनिमेशन आर कॉल्ड ठीक है। जो एप्लीकेशन रे मैंने कंबाइन है कि टेक्स्ट गुड़ को थाए साउंड गुड़ को थाए ग्राफिक्स गुड़ को थाए मोशन थाए वीडियो थाए एनिमेशन थाए कंबाइन है कि था तो सही एप्लीकेशन को आम कौन कही था जोटा कि ऑप्शन ए मल्टीमीडिया कही था। ओके परवर्ती क्वेश्चन द कंप्यूटर यूजर हु आर नॉट कंप्यूटर प्रोफेशनल आर समटाइम्स कॉल्ड देखो जो मानते जो लोक मैंने जो यूजर मैंने कंप्यूटर सहित प्रोफेशनल यूज प्रोफेशनली यूज करते ना आम कौन कही था जोटा कि ऑप्शन ए पेरिफेरल यूजर आम कही था। ओके ऑप्शन ए विल बी राइट आंसर पेरिफेरल यूजर। ओके परवर्ती क्वेश्चन ए क्लिपबोर्ड इज मानते क्लिपबोर्ड आम कंप्यूटर सिस्टम रे क्लिपबोर्ड गोटे कौन जोटा कि ऑप्शन डी हो राइट आंसर ए टेम्पोरारी स्टोरेज इन द कंप्यूटर मेमोरी एंड ए टेम्पोरारी स्टोर्स द कॉल्ड और कॉपीड डाटा देखो आम कंप्यूटर सिस्टम रे जहां भी किसी डाटा गुड़िक कॉपी करती कट करती कॉपी करती एंड कट करती से ही डाटा गुड़िक टेम्पोरारी स्टोर होता है क्यों ठारे ना हूँ क्लिपबोर्ड रे। ओके तो ऑप्शन डी विल बी राइट आंसर। ओके परवर्ती क्वेश्चन व्हिच ऑफ द फॉलोइंग प्लेसेस आर द कॉमन डाटा एलिमेंट्स इन ऑर्डर फ्रॉम स्मॉलेस्ट टू लार्जेस्ट। ओके तो से कहे कि डाटा गुड़िक कॉमन डाटा एलिमेंट्स गुड़िक मान छोट रू बड़ क्रम मैंने सजेबे जोटा कि ऑलरेडी पढ़े सारी। ओके तो मुझे कंप्यूटर कंप्यूटर माराथन वीडियो जोटा कि 12 घंटार ओके 12 आवर र से सबकि कनसेप्ट पढ़े एमसीक्यू नहीं कर तो से सबकि जी आप क्वेश्चन करेंगे कनसेप्ट गुड़िक सहित से भिडियो डिस्कसन कर एवं पर्यटन भी से भिडियो को देखी ना जैक देखु मत आपति लगे आपत कमेन्ट रे जन। ओके तो ऑप्शन डी ए क्वेश्चन आंसर ऑप्शन डी जोटा कि क्यारेक्टर फील्ड देखो क्यारेक्टर फास्ट हम सब छोट तापर बड़ किए ना फिल्ड तापर बड़ हूँ रेकर्ड तापर बड़ हूँ फाइल तापर हूँ डाटाबेस। ओके परीक्षा एटा बहुत इंपोर्टेंट क्वेश्चन जोटा कि आप परीक्षा पचार। ओके परवर्ती क्वेश्चन द पीस ऑफ हार्डवेयर दैट कन्वर्ट योर कंप्यूटर डिजिटल सिग्नल इनटू एनालॉग सिग्नल्स दैट कैन ट्रैवल फास्टर ओवर टेलीफोन लाइन्स इज कॉल्ड से कहे कि क्यों मानने डिवाइस जोटा कि डिजिटल सिग्नल को एनालॉग सिग्नल बा एनालॉग सिग्नल को डिजिटल सिग्नल कन्वर्ट करे से हो किए ना हो ऑप्शन बी विल बी राइट आंसर दैट इज मॉडेम। ओके परवर्ती क्वेश्चन द प्राइमरी स्टोरेज ऑफ द प्राइमरी स्टोरेज ऑफ कंप्यूटर सिस्टम इज डैश इन कंपैरिजन टू द सेकेंडरी स्टोरेज। ओके तो सेकेंडरी स्टोरेज एंड प्राइमरी स्टोरेज भितर पार्थक्य कौन से पचार जोटा कि सठिक आंसर हम ऑप्शन बी जोटा कि देखो प्राइमरी स्टोरेज हूँ टे फास्टली कम कैं सहित प्राइमरी स्टोरेज प्राइसटा टी अधिक एक्सपेन्सीव। ओके तो ऑप्शन बी विल बी राइट आंसर। ओके पचार जीयूआई ओके जीयूआई फुल फॉर्म आपण मैंने कौन करेंगे जोटा कि सठिक आंसर हम ऑप्शन बी विल बी राइट आंसर ग्राफिकल यूजर इंटरफेस जोटा कि जीयूआई फुल फॉर्म अटे। ओके परवर्ती क्वेश्चन कौन अच्छे ना द न्यू सिलेक्टेड फॉन्ट अप्लाइज टू देखो गोटे फॉन्ट मान गए फॉन्ट आपने कोई अप्लाई करेंगे क्या मैंने के चेंज करें अप्लाई करेंगे देखो जोटा कि सठिक आंसर हम ऑप्शन सी जोटा कि द सिलेक्टेड टेक्स्ट देखो आपकी लेटर को जी टेक्स्ट को आपण मैंने सिलेक्ट करेंगे तो से पार्ट रण मैंने फंट को आपआ आप्लाय करें चेंज करें। ओके तो ऑप्शन सी विल बी राइट आंसर। ओके परवर्ती क्वेश्चन व्हिच कमांड इज यूज टू क्लोज द एक्सेल डॉक विंडो मैंने आपण मैंने क्यों सर्टकट की मध्यम गोटे एक्सेल विंडो को क्लोज करें। ओके जोटा कि ऑप्शन ए विल बी राइट आंसर कंट्रोल प्लस डब्ल्यू जोटा कि आपण मैंने कंट्रोल प्लस डब्ल्यू साने एक्सेल विंडो को क्लोज करें। ओके
ପରବର୍ତ୍ତୀ କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ହାଇ ସ୍ପିଡ୍ ମେମୋରି ଟୁ ମେକ୍ ଆଡଜଷ୍ଟମେଣ୍ଟ ୱିଥ୍ ସ୍ପିଡ୍ ଗ୍ୟାପ୍ ବିଟୱିନ୍ ପ୍ରୋସେସର୍ ଆଣ୍ଡ ମେନ୍ ମେମୋରି? ମାନେ ସେ କହିଛି କି ପ୍ରୋସେସର୍ ଆଣ୍ଡ ମେନ୍ ମେମୋରି ମଧ୍ୟରେ ଥିବା ସ୍ପିଡ୍ ଗ୍ୟାପ୍କୁ କେଉଁ ମେମୋରି ଆଡଜଷ୍ଟମେଣ୍ଟ କରିପାରେ, ଯୋଉଟାକି ଅପସନ୍ ଏ କ୍ୟାଶେ ମେମୋରି। ଏବଂ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ କି ପ୍ରୋସେସର୍ ବା ସିପିୟୁ ଆଣ୍ଡ ରାମ ମଧ୍ୟରେ କେଉଁ ମେମୋରି କାମ କରେ, ଯୋଉଟାକି ସଠିକ ଆନ୍ସର ହବ କ୍ୟାଶେ ମେମୋରି। ଓକେ, ହବ ରାଇଟ୍ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଡର ଆଣ୍ଡ ଫୁଟର ସମ୍ପର୍କରେ ପଚାରିଛି। ଦ ହେଡର୍ସ ଆଣ୍ଡ ଫୁଟର୍ସ ଆର୍ ୟୁଜ୍ଡ ଇନ୍ ଏ ଡକ୍ୟୁମେଣ୍ଟ ଟୁ। ଓକେ, ଯୋଉଟାକି ସଠିକ ଆନ୍ସର ହେଇଯିବ ଅପସନ୍ ଡି, ପେଜ୍ ନମ୍ବର୍ସ ଅଟୋମେଟିକାଲି ଆପିୟର୍ସ ଅନ୍ ଦ ଡକ୍ୟୁମେଣ୍ଟ ହ୍ୱେନ୍ ଇଟ୍ ଇଜ୍ ପ୍ରିଣ୍ଟେଡ୍। ମାନେ ପ୍ରିଣ୍ଟେଡ୍ ହେଉଥିବା ସମୟରେ ଅଟୋମେଟିକାଲି ପେଜ୍ ନମ୍ବର ଗୁଡ଼ିକ ସେଥିରେ ଆସିଯାଇଥାଏ। ଓକେ, କେତେବେଳେ ନା ପ୍ରିଣ୍ଟ କରିବା ସମୟରେ, ଯୋଉଟାକି ଅପସନ୍ ଡି ହେଇଯିବ ସଠିକ ଆନ୍ସର। ଓକେ, ଆଉ ଯୋଉ ତିନିଟାଙ୍କ ଅପସନ୍ ଅଛି ସେଗୁଡ଼ିକ ହବନି, କାରଣ ଦେଖନ୍ତୁ ସେ କହିଛି କି ଏନହାନ୍ସ ଦ ଓଭରଅଲ୍ ଆପିୟରାନ୍ସ ଅଫ୍ ଦ ଡକ୍ୟୁମେଣ୍ଟ ହବ ନାହିଁ। ତାପରେ ରହିଛି ଅପସନ୍ ବି କହିଛି ମାର୍କ ଦ ଷ୍ଟାର୍ଟିଂ ଆଣ୍ଡ ଏଣ୍ଡିଂ ଅଫ୍ ଦ ପେଜ୍ ହବ ନାହିଁ। ତାପରେ ଅପସନ୍ ସି ଦେଇଛି ମେକ୍ ଲାର୍ଜ ଡକ୍ୟୁମେଣ୍ଟ ମୋର ରିଡେବଲ, ମାନେ ଲାର୍ଜ ଡକ୍ୟୁମେଣ୍ଟକୁ ଆପଣମାନେ ମୋର ରିଡେବଲ କରିବା ପାଇଁ ଫୁଟର ଆଉ ଆଣ୍ଡ ହେଡର୍କୁ ୟୁଜ୍ କରନ୍ତି କି ନା କରନ୍ତି ନାହିଁ। ତ ଆଉ କହିଛି କି ମାନେ ହେଡର୍ ଆଣ୍ଡ ଫୁଟର କେବଳ ଷ୍ଟାର୍ଟ ସ୍ଲାଇଡ୍ ଆଣ୍ଡ ଷ୍ଟାର୍ଟ ପେଜ୍ ଆଣ୍ଡ ଏଣ୍ଡିଂ ପେଜ୍ରେ ୟୁଜ୍ କରନ୍ତି କି ନା କରନ୍ତି ନାହିଁ। ସେ କହିଛି କି ଏନହାନ୍ସ ତ ମାନେ ହେଡର୍ ଆଣ୍ଡ ଫୁଟର ସାହାଯ୍ୟରେ ପୁରା ଫୁଲ୍ ଡକ୍ୟୁମେଣ୍ଟର ଆପିୟରାନ୍ସଟାକୁ ଆପଣମାନେ ଏନହାନ୍ସ କରିପାରିବେ କି ନା କରିପାରିବେ ନାହିଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ହ୍ୱାଟ୍ ଇଜ୍ ଦ ସର୍ଟକଟ୍ କି ଟୁ ୟୁଜ୍ ସେଣ୍ଟର ଆଲାଇନ୍ ଦ ସିଲେକ୍ଟେଡ୍ ଟେକ୍ସଟ। ମାନେ ସିଲେକ୍ଟେଡ୍ ଟେକ୍ସଟ ଆପଣମାନେ ଯେତିକି ଟେକ୍ସଟକୁ ମାନେ ସିଲେକ୍ଟ କରିଥିବେ, ତ ସେତିକି ଟେକ୍ସଟ ଗୁଡ଼ିକୁ ଆପଣମାନେ ସେଣ୍ଟର ଆଲାଇନ୍ କେଉଁ ସର୍ଟକଟ୍ କି ମାଧ୍ୟମରେ ଆଣିପାରିବେ, ଯୋଉଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି କଣ୍ଟ୍ରୋଲ ଇ ସାହାଯ୍ୟରେ ଆପଣମାନେ ଆଣିପାରିବେ। ଓକେ, ଓକେ, ତ କଣ୍ଟ୍ରୋଲ ସି ସାହାଯ୍ୟରେ ଆମେ ଆପଣମାନେ କ'ଣ କରିପାରିବେ ନା କପି କରିପାରିବେ। ଓକେ, କପି କରିପାରିବେ ଆଣ୍ଡ କଣ୍ଟ୍ରୋଲ ଭି ସାହାଯ୍ୟରେ ଆପଣମାନେ କ'ଣ କରିପାରିବେ ନା ପେଷ୍ଟ କରିପାରିବେ। ଓକେ, ଆଣ୍ଡ କଣ୍ଟ୍ରୋଲ ଏଫ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା ଫାଇଣ୍ଡ କରିପାରିବେ। ଓକେ, ଆଣ୍ଡ କଣ୍ଟ୍ରୋଲ ପ୍ଲସ୍ ଏଚ୍ ସାହାଯ୍ୟରେ ଆପଣମାନେ କ'ଣ କରିପାରିବେ ନା ଫାଇଣ୍ଡ ଆଣ୍ଡ ତା ସହିତ ରିପ୍ଲେସ ରିପ୍ଲେସ କରିପାରିବେ। ଓକେ, ଆଣ୍ଡ ଆଉ କ'ଣ ରହିଲା, କଣ୍ଟ୍ରୋଲ ପ୍ଲସ୍ କେ ସାହାଯ୍ୟରେ ଆପଣମାନେ କ'ଣ କରିପାରିବେ ନା ହାଇପର୍ ଲିଙ୍କ କରିପାରିବେ, ହାଇପର୍ ଲିଙ୍କ କରିପାରିବେ। ଓକେ, ବୁଝିଗଲା। ତ ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା, କହିଛି ହ୍ୱିଚ୍ କମାଣ୍ଡ ୱି ୱିଲ୍ ୟୁଜ୍ ଟୁ ରିପିଟ୍ ଏ ଷ୍ଟ୍ରିଙ୍ଗ ସର୍ଟନ୍ ଟାଇମ୍। ମାନେ ଆପଣମାନେ କେଉଁ କମାଣ୍ଡ ସାହାଯ୍ୟରେ ରିପିଟ୍ କାମକୁ ଆମେ ଆପଣମାନେ କରିପାରିବେ, ଯୋଉଟାକି ଅପସନ୍ ବି ୱିଲ୍ ବି ରାଇଟ୍ ଆନ୍ସର ରିପିଟ୍। ଓକେ, ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ ଏଇଠି ହେଇପାରିବ କି ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲ ରେ ରିପିଟ୍ର କମାଣ୍ଡ ରିପିଟ୍କୁ ରିପିଟ୍ କରିବା ପାଇଁ ଆପଣମାନେ କେଉଁ କମାଣ୍ଡକୁ ୟୁଜ୍ କରନ୍ତି, ନା ହଉଛି RETକୁ ୟୁଜ୍ କରନ୍ତି, ଏବଂ ମାଇକ୍ରୋସଫ୍ଟ ଏକ୍ସେଲ ଆପଣମାନେ ଯେତେବେଳେ ଫର୍ମୁଲାକୁ ଲେଖନ୍ତି କେଉଁ ସିମ୍ବଲକୁ ଫାଷ୍ଟ ଲେଖନ୍ତି, ଯୋଉଟାକି ଇକ୍ୱାଲ ଟୁ। ଓକେ, ଇକ୍ୱାଲ ଟୁ ଲେଖିସାରିଲା ପରେ ଆପଣମାନେ ଫର୍ମୁଲାକୁ ଲେଖନ୍ତି। ଓକେ, ତାପରେ କହିଛି ପରବର୍ତ୍ତୀ କ୍ୱେଶ୍ଚିନ୍, ଦ ଫର୍ମୁଲାଜ୍ ଇନ୍ ଏକ୍ସେଲ ଆର୍ ମେଡ୍ ଅପ୍ ଅଫ୍, ମାନେ ଏକ୍ସେଲ ଯାହା ବି କିଛି ଫର୍ମୁଲା ଗୁଡ଼ିକ ଅଛି ସେଗୁଡ଼ିକ କାହାକୁ କାହାକୁ ନେଇ ଗଠିତ, ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ଆରିଥମେଟିକାଲ ଅପରେଟର ଆଣ୍ଡ ଫଙ୍କସନ୍କୁ ନେଇକି ମାନେ ଏକ୍ସେଲର ଫର୍ମୁଲା ତିଆରି କରାଯାଇଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍, ଇନ୍ ଦ ପ୍ରିଣ୍ଟ ପ୍ରିଭ୍ୟୁ ୱିଣ୍ଡୋ ଦ, ସେ କହିଛି କି ପ୍ରିଣ୍ଟ ପ୍ରିଭ୍ୟୁ, ଦେଖନ୍ତୁ ଆପଣମାନେ ଯଦି କମ୍ପ୍ୟୁଟର ୱାର୍ଡ ହଉ କୌଣସି ବି ଜାଗାରେ ଯଦି ଆପଣମାନେ କିଛି ଡକ୍ୟୁମେଣ୍ଟକୁ ତିଆରି କରୁଛନ୍ତି, ତ ଆପଣମାନେ ପ୍ରିଣ୍ଟ କରିବା ପୂର୍ବରୁ ଗୋଟେ ପ୍ରିଭ୍ୟୁ କରନ୍ତି। ଓକେ, ପ୍ରିଭ୍ୟୁ କରନ୍ତି, ସେ କରିବା ସମୟରେ ଆପଣମାନେ ଦେଖିପାରନ୍ତି କି ମାନେ ମୋର ଡକ୍ୟୁମେଣ୍ଟଟା ଯାହା ବି କିଛି ମୁଁ ତିଆରି କରିଛି ସେଟା ପ୍ରିଣ୍ଟ ହେଲା ପରେ ସେଟା କେଉଁଭଳି ଭାବରେ ଦେଖା ହେବ ବା କେଉଁଭଳି ଭାବରେ ଶୋ କରିବ, ସେଇଟା ଆପଣମାନେ ପ୍ରିଣ୍ଟ ପ୍ରିଭ୍ୟୁ ସାହାଯ୍ୟରେ ବା ପ୍ରିଣ୍ଟ ପ୍ରିଭ୍ୟୁ ଅପସନକୁ ଯାଇକି ଦେଖିପାରନ୍ତି। ତ ସେଇ ବିଷୟରେ କ୍ୱେଶ୍ଚିନଟା ପଚାରିଛି କି ଅପସନ୍ ଏ ଦେଇଛି ୟୁଜର କ୍ୟାନ୍ ସି ଓଭରଅଲ୍ ଆପିୟରାନ୍ସ ଅଫ୍ ୱାନ୍ ପେଜେସ୍ ଅର୍ ଅଲ୍ ଦ ପେଜେସ୍।
ଆଉ ଦେଇଛି ୟୁଜର କ୍ୟାନ୍ ସି ହୋୟାର ଟେକ୍ସଟ ଫଲ ଅନ୍ ଦ ପେଜେସ୍ ବିଫୋର ଇଟ୍ କଣ୍ଟିନ୍ୟୁଅସ୍ ଅନ୍ ଟୁ ଦ ଟେକ୍ସଟ ପେଜ ଟେକ୍ସଟ ପେଜ ଅପସନ୍ ସି ଦେଇଛି ୱାନ୍ସ ଦ ୟୁଜର ଏକ୍ସାମାଇନ୍ ହିଜ୍ ଅର୍ ହର୍ ଡକ୍ୟୁମେଣ୍ଟ ହି ଅର୍ ସି କ୍ୟାନ୍ ମେକ୍ ଫାଇନର ଆଡଜଷ୍ଟମେଣ୍ଟ ଟୁ ଗେଟ୍ ଦ ଲେ ଆଉଟ୍ ଆଜ୍ ପର୍ ରିକ୍ୱାରମେଣ୍ଟ ରିକ୍ୱାରମେଣ୍ଟ ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ଯୋଉଟାକି ଅଲ୍ ଅଭ୍ ହେବ ଓକେ ସବୁଗୁଡ଼ିକ ଠିକ୍ ଅଛି ଓକେ ମାନେ ସେ ପ୍ରିଣ୍ଟ ପ୍ରିଭ୍ୟୁ ସାହାଯ୍ୟରେ ସେ ଆଡଜଷ୍ଟମେଣ୍ଟ କରିପାରେ କାହାର ରିକ୍ୱାରମେଣ୍ଟ କୁ ନେଇକି ନା ୟୁଜର ରିକ୍ୱାରମେଣ୍ଟ କୁ ନେଇକି ଓକେ ଏବଂ ତା ସହିତ ସେ ସେ କଣ କରେ ନା ସବୁ ପେଜ ଗୁଡ଼ିକୁ ମଧ୍ୟ ସେ ଦେଖିପାରେ ପ୍ରିଣ୍ଟ ପ୍ରିଭ୍ୟୁ ସାହାଯ୍ୟରେ ଓକେ ୱାନ୍ ପେଜେସ୍ ଅର୍ ଅଲ୍ ଦ ପେଜେସ୍ ଦେଖିପାରେ ଓକେ କେଉଁଭଳି ଭାବରେ ସେ ଆପିୟରାନ୍ସ ସବୁ ମାନେ ଆଡ୍ କରିଛି ଓକେ ଓକେ ତ ଅଲ୍ ଅଫ୍ ଦ ଏବଭ୍ ହେଇଯିବ ରାଇଟ୍ ଆନ୍ସର ଓକେ ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା ଯୋଉଟା କହିଛି ହ୍ୱିଚ୍ ମେନୁ ଅପସନ୍ ଉଡ୍ ୟୁ ଚୁଜ୍ ଦ ସେଭ୍ ଏ ଡକ୍ୟୁମେଣ୍ଟ ୱିଥ୍ ଏ ନ୍ୟୁ ନେମ୍ସ ମାନେ କେଉଁ ଅପସନ୍ କୁ ଯାଇକି ଆପଣମାନେ ଗୋଟେ ଡକ୍ୟୁମେଣ୍ଟକୁ ଗୋଟେ ମାନେ ଅଲଗା ନାଁରେ ସେଭ୍ କରିପାରିବେ ଯୋଉଟାକି ଅପସନ୍ ଡି ଉଡ୍ ବି ରାଇଟ୍ ଆନ୍ସର କ୍ଲିକ୍ ଫାଇଲ୍ ଆଣ୍ଡ ସେଭ୍ ଆଜ୍ ଏ ଅପସନ୍ କୁ ଯାଇକି ଆପଣମାନେ ସେ ଡକ୍ୟୁମେଣ୍ଟର ନାମ ନେମ୍ କୁ ଚେଞ୍ଜ କରିପାରିବେ ଓକେ ଯୋଉଟାକି ଆମେ ସର୍ଟକଟ୍ କି ଆମେ କଣ ପାଇଁ ୟୁଜ୍ କରିଥାନ୍ତି ସେଭ୍ ଆଜ୍ ପାଇଁ ନା F12 ଓକେ ପରବର୍ତ୍ତୀ କ୍ୱେଶ୍ଚିନ୍ ହ୍ୱାଟ ଇଜ୍ ଦ ସ୍ମଲେଷ୍ଟ ଆଣ୍ଡ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ ଆଭେଲେବୁଲ୍ ଇନ୍ ଫଣ୍ଟ ସାଇଜ୍ ଟୁଲ୍ ଅନ୍ ଫର୍ମାଟିଂ ଟୁଲ୍ ବାର୍ ଦେଖନ୍ତୁ ଆମେ ମାନେ ଯେତେବେଳେ ମାଇକ୍ରୋସଫ୍ଟ ଅଫିସରେ କାମ କରନ୍ତି ତ ସେ ଯୋଉ ଫଣ୍ଟ ଟୁଲ୍ ବାର୍ରେ ଆମେ ସବୁଠାରୁ ମିନିମମ୍ ସାଇଜ୍ କେତେ ଥାଏ ଆଣ୍ଡ ମ୍ୟାକ୍ସିମମ୍ ସାଇଜ୍ କେତେ ଥାଏ ଓକେ କେତେ ଥାଏ ନା ହଉଛି ଅପସନ୍ ଏ 8 ରୁ 72 ପର୍ଯ୍ୟନ୍ତ ଥାଏ ଓକେ ଆପଣମାନେ ମାନୁଆଲି ଆପଣମାନେ ସେଟ୍ କରିପାରିବେ କିନ୍ତୁ ମାନେ କେତେ ଥାଏ ନା 8 ରୁ 72 ପର୍ଯ୍ୟନ୍ତ ଥାଏ ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଓକେ ଦେଖେଇ ଦଉଛି ଆପଣମାନଙ୍କୁ ମାଇକ୍ରୋସଫ୍ଟ ୱାର୍ଡ କୁ ଗଲି ଦେଖନ୍ତୁ ଏଇଠି କ୍ଲିକ୍ କଲି 8 ଅଛି ଏଠି ଆଣ୍ଡ 72 ଏଠି ଅଛି 8 ରୁ 72 ସେ ଏଇଟା ହିଁ ପଚାରୁଛି କି ଫଣ୍ଟ ଟୁଲ୍ ବାର୍ ସାହାଯ୍ୟରେ ଆପଣମାନେ କେତେରୁ କେତେ ଫଣ୍ଟ କୁ ସେଟ୍ କରିପାରିବେ ଯୋଉଟାକି ଅପସନ୍ ଏ 8 ରୁ 72 ପର୍ଯ୍ୟନ୍ତ ମାନେ ଫଣ୍ଟ ସାଇଜ୍ କୁ ସେଟ୍ କରିପାରନ୍ତି ଓକେ ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ହ୍ୱିଚ୍ ସର୍ଟକଟ୍ କି କମାଣ୍ଡ ଇଜ୍ ୟୁଜ୍ ଟୁ ଇନସର୍ଟ ଏ ନ୍ୟୁ ସରି ଇନସର୍ଟ ଦ କରେଣ୍ଟ ଡେଟ୍ ଓକେ ସେ କହିଛି କି ଆପଣମାନେ ମାଇକ୍ରୋସଫ୍ଟ ଅଫିସରେ ସରି ହଁ ମାଇକ୍ରୋସଫ୍ଟ ଅଫିସରେ ଆପଣମାନେ କେଉଁ ସର୍ଟକଟ୍ କି କୁ ୟୁଜ୍ କରିକି ଡେଟ୍ ମାନେ ଆଜିକାର ଡେଟ୍ କୁ ଇନସର୍ଟ କରିପାରିବେ ଯୋଉଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର ଓକେ ଆକୁ ନେଇକି ଯାହା ବି କିଛି କ୍ୱେଶ୍ଚିନ୍ ହେଇପାରିବ ମୁଁ ଦେଖନ୍ତୁ ମୁଁ କହିଦେଉଛି ଓକେ ଦେଖନ୍ତୁ ଆପଣମାନଙ୍କୁ ଫାଷ୍ଟ ପଚାରିବ ମାଇକ୍ରୋସଫ୍ଟ ଅଫିସ ଅଫିସରେ ଆପଣମାନେ କ'ଣ କରିବେ ନା ଯଦି ଆପଣମାନଙ୍କୁ ପଚାରିଲା କରେଣ୍ଟ ଡେଟ୍ କୁ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି କୁ ୟୁଜ୍ କରିଥାନ୍ତି ନା ଆପଣମାନେ ଜାଣିଲେ ଅଲ୍ଟ ପ୍ଲସ୍ ସିଫ୍ଟ ପ୍ଲସ୍ ଡି ଡେଟ୍ କୁ ୟୁଜ୍ ମାନେ ଇନସର୍ଟ କରିବା ପାଇଁ ଆପଣମାନେ ଏଇ ସର୍ଟକଟ୍ କି କୁ ଆପଣମାନେ ୟୁଜ୍ କରନ୍ତି ତାପରେ ଆସିଲା ଟାଇମ୍ ଓକେ ଟାଇମ୍ କୁ ମାନେ ଇନସର୍ଟ କରିବା ପାଇଁ ଆପଣମାନେ କେଉଁ ସର୍ଟକଟ୍ କି କୁ ୟୁଜ୍ କରନ୍ତି ନା ହଉଛି ଅଲ୍ଟ ପ୍ଲସ୍ ସିଫ୍ଟ ପ୍ଲସ୍ ଟି ଓକେ ବୁଝିହେଲା ତାପରେ ଆସିଲା ଏକ୍ସେଲ୍ କତିକି ଯିବା ଓକେ ଏକ୍ସେଲ୍ ପାଖକୁ ଯିବା ଏକ୍ସେଲ୍ ଆପଣମାନେ ଡେଟ୍ କୁ ଯଦି ଆପଣମାନେ ଇନସର୍ଟ କରିବେ ଆପଣମାନେ କଣ କରିବେ ନା ହଉଛି କଣ୍ଟ୍ରୋଲ କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ୍ କୁ ୟୁଜ୍ କରିବେ ଓକେ ଯଦି ଆପଣମାନଙ୍କୁ ପଚାରିଲା ଟାଇମ୍ କଥା ଟାଇମ୍ ଆପଣମାନେ କିପରି ଭାବରେ ଇନସର୍ଟ କରିପାରିବେ ନା ହଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେମିକୋଲନ୍ ଓକେ ଆପଣମାନେ ଲେଖି ରଖନ୍ତୁ ଓକେ ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା ଯଦି ନ ଜାଣିଛନ୍ତି ଟିକେ ଲେଖି ଦିଅନ୍ତୁ ଯଦ୍ୱାରା କି ଆପଣମାନଙ୍କର ପରବର୍ତ୍ତୀ ସମୟରେ ଆପଣମାନେ ରିଭାଇଜ୍ କରିପାରିବେ ଓକେ ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଏବାଉଟ୍ ଦ ମାର୍ଜିନ୍ ଇଜ୍ କରେକ୍ଟ ମାନେ ଚାରିଟାଙ୍କ ଅପସନ୍ ମଧ୍ୟରୁ କେଉଁ ଅପସନ୍ ଟି ମାର୍ଜିନ୍ ସମ୍ପର୍କରେ ଠିକ୍ ଅଛି ଯୋଉଟାକି ଅପସନ୍ ବି ହବ ସଠିକ୍ ଆନ୍ସର ଯୋଉଟାକି ଡିଫରେଣ୍ଟ ସେକ୍ସନ୍ କ୍ୟାନ୍ ହାଭ୍ ଡିଫରେଣ୍ଟ ମାର୍ଜିନ୍ ମାନେ ଆପଣମାନେ କୌଣସି ବି ଡିଫରେଣ୍ଟ ସେକ୍ସନ୍ ଆପଣମାନେ ଡିଫରେଣ୍ଟ ମାନେ ସାଇଜ୍ ର ବା ଡିଫରେଣ୍ଟ ସ୍ପେସ୍ ର ମାର୍ଜିନ୍ କୁ ଆପଣମାନେ ଆପ୍ଲାଏ କରିପାରିବେ ଯୋଉଟାକି ଅପସନ୍ ବି ର ଅଛି ଅପସନ୍ ବି ୱିଲ୍ ବି ରାଇଟ୍ ଆନ୍ସର ଓକେ ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା ଯୋଉଟାକି ଲାଷ୍ଟ କ୍ୱେଶ୍ଚିନ୍
लास्ट क्वेश्चन, व्हाट इज द शॉर्टकट की यू कैन प्रेस टू क्रिएट ए कॉपीराइट सिंबल। आपण माने केउ शॉर्टकट की को यूज करके आपण माने कॉपीराइट सिंबल को माने माने आपण मान डॉक्यूमेंट रे माने ऐड कर परिबे हो। जोटा कि ऑप्शन सी रे अछि ऑल्ट कंट्रोल सी। ओके, ऑल्ट कंट्रोल सी को यूज करके आपण माने आपण मानकर ऑफिस रे बा माइक्रोसॉफ्ट वर्ड रे आपण माने कॉपीराइट सिंबल को माने ऐड कर परिबे बा इंसर्ट कर परिबे, जोटा कि आपण मानको मु माइक्रोसॉफ्ट वर्ड को जाई कि आपण मानको देखै दउ छी। ओके, देख कंट्रोल सॉरी ऑल्ट कंट्रोल सी। ओके, अपन मैं क्लिक करली मैं क्लिक कली कौन करी ना ऑल्ट कंट्रोल सी। आपण मान देखि पारथिबे देखंथु आपण मान देखो देखंथु एठी गोटे मैं कॉपीराइट सिंबल आसी जो के एटा हो कॉपीराइट सिंबल। ओके, जोटा कि आपण मान को परी माने क्वेश्चन पचार थिला। ओके, ऑप्शन सी विल बी राइट आंसर। ओके, ଏହା ଥିଲା 2016 ମସିହାରେ ହୋଇଥିବା ଆଇସିଡିଏସ୍ ପରୀକ୍ଷାର ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାର କମ୍ପ୍ୟୁଟର କ୍ୱେଶ୍ଚିନ୍। ତ ମୋର ଆଶା ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ ଏବଂ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆପଣମାନେ ଯଦି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଓକେ, ତ ମୋର ଆଶା ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।